କଥାଶିଳ୍ପୀ ଗୌରହରି ଦାସଙ୍କର କଥାଟିଏ ପୁସ୍ତକର 15ତମ କାହାଣୀ, ଗାଜର, ଅଣ୍ଡା ଓ କଫି। ସେଦିନ କଲେଜରୁ ଫେରିବା ବେଳକୁ ଝିଅର ମୁହଁ ଥମଥମ ଦିଶୁଥିଲା। ଘର କାମ ବନ୍ଦ ରଖି ମା ପଚାରିଲେ, କ'ଣ ହେଲା, ଏମିତି ଶୁଖିଲା ଦିଶୁଛୁ କାହିଁକି? କିଏ କ'ଣ କହିଲା କି? ବିଛଣା ଉପରେ ଗଡ଼ି ପଡ଼ୁ ପଡ଼ୁ ଝିଅ କହିଲା, ବୋଉ, ମୁଁ ଆଉ ପାରୁନାହିଁ, ମୋତେ ସବୁଠି ହାରିଗଲା ପରି ଲାଗୁଛି। କଲେଜରେ, ସାଙ୍ଗ ମେଳରେ ଲାଗୁଛି କେହି ମୋ କାମରେ ସନ୍ତୁଷ୍ଟ ନୁହନ୍ତି କିମ୍ବା ପରିସ୍ଥିତି ମୋ ପାଇଁ ଅନୁକୂଳ ନୁହେଁ। ସମସ୍ତଙ୍କ ସହ ଖାପ ଖୁଆଇ ଚଳିବା ମୋ ପକ୍ଷେ ଅସମ୍ଭବ। ମା ତାଙ୍କ ପଣତ କାନିରେ ଝିଅର କପାଳରୁ ଝାଳ ପୋଛିଦେଲେ। ପାଣି ଗ୍ଲାସେ ପିଇବାକୁ ଦେଇସାରି ତାକୁ ଡାକିଲେ, ମୋ ସାଙ୍ଗରେ ରୋଷେଇ ଘରକୁ ଚାଲ। ଆଗେ ଆଗେ ମା, ପଛରେ ଝିଅ। ରୋଷେଇ ଘରେ 3 ଟିକିଆ ଛିଙ୍କା ଥିବା ଗ୍ୟାସ୍ ଚୁଲା। ମା 3ଟି ଚୁଲିରେ 3ଟି ସସ୍ପେନ୍ ରଖିଲେ ଏବଂ ନିଆଁ ଧରାଇଲେ। ପାଣି ଟକଟକ ହୋଇ ଫୁଟିବାକୁ ଆରମ୍ଭ କଲା। ଏଥର ମା କ'ଣ କଲେ ନା, ପ୍ରଥମରେ ଗୋଟିଏ ଗାଜର, ଦ୍ୱିତୀୟରେ ଗୋଟିଏ ଅଣ୍ଡା ଏବଂ ତୃତୀୟଟିରେ ମୁଠାଏ କଫି ମଞ୍ଜି ପକାଇଦେଲେ। ତାପରେ ଉଁ କିଛି କିଛି ନ କହି ଚୌକି ଉପରେ ବସି ପଡ଼ିଲେ। ପାଖ ଚୌକିରେ ବସିବା ଲାଗି ଝିଅକୁ ଇଶାରା କଲେ। ମାଙ୍କ ଏ କାରବାରର କିଛି ଅର୍ଥ ବୁଝିପାରିନଥାଏ ଝିଅ। ପ୍ରାୟ 20 ମିନିଟ୍ ପରେ ସେ ଚୁଲିର ନିଆଁ ଲିଭାଇଦେଲେ। ଗାଜରଟିକୁ ବାହାର କରି ଆଣି ଗୋଟେ ପ୍ଲେଟ୍ରେ ରଖିଲେ। ଅଣ୍ଡାକୁ କାଢ଼ି ଆଣି ରଖିଲେ ଦ୍ୱିତୀୟ ପ୍ଲେଟ୍ରେ। କଫି ସସ୍ପେନ୍ରୁ ଢାଙ୍କୁଣୀ ଖୋଲିଲା ବେଳକୁ ମଞ୍ଜିଗୁଡ଼ିକ ଫିଟିଯାଇଛି। ମା ପଚାରିଲେ ଝିଅକୁ, କ'ଣ ଦେଖୁଛୁ? ନିଷ୍ପ୍ରଭ ଭାବରେ ଝିଅ ଉତ୍ତର ଦେଲା, ଗାଜର, ଅଣ୍ଡା ଓ କଫି। ମା କହିଲେ, ଗାଜରକୁ ଚିପିକି ଦେଖିଲୁ, ପୁତୁ ପୁତୁ ନରମ ହେଇଯାଇଛି। ଝିଅ କହିଲା, ଅଥଚ କିଛି ସମୟ ଆଗରୁ ସେଇଟା ଟାଣ ଥିଲା। ହଉ, ଏଥର ଅଣ୍ଡାକୁ ଦେଖିଲୁ। ଝିଅ ଅଣ୍ଡାକୁ ଛୁଇଁ ଦେଇ କହିଲା, ଏହା ଭିତରେ ଥିବା ତରଳ ଲାଳ ଓ କେଶର ଗରମ ପାଣିରେ ସିଝି ଟାଣ ହୋଇଯାଇଛି। ଆଉ କଫି ଟିକେ ଚାଖି କହିଲୁ, ମା କହିଲେ। ଝିଅ କଫି ସସ୍ପେନ୍ ପାଖକୁ ଗଲା। ସେଥିରୁ କିଛି ଗୋଟେ କପ୍ରେ ଅଜାଡ଼ି ସୁଡ଼ୁକାଇ ପିଇଲା। କହିଲା, ବଢ଼ିଆ କଫି, ଥକା ଦୂର ହୋଇଯାଉଛି। ଏଥର ମା କହିଲେ, ଗାଜର, ଅଣ୍ଡା ଓ କଫି ଏ 3ଟି ଯାକ ଏକା ରକମ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଗରମ ପାଣିରେ ଫୁଟିବା। ସମସ୍ୟା ଭିତରୁ ବାହାରି ଆସିବା ବେଳକୁ ଟାଣ ଗାଜର ନରମ ହୋଇଯାଇଛି ଓ ଅଣ୍ଡାଟି ନିଜ ଭିତରର କୋମଳତା ହରାଇ କଠୋର ହୋଇଯାଇଛି। ମାତ୍ର କଫି କ୍ଷେତ୍ରରେ ଅଲଗା ଘଟିଛି। ସେ ତା ପରିବେଶ ବା ଏ କ୍ଷେତ୍ରରେ ପାଣିର ଚେହେରା ଆଉ ଚରିତ୍ରକୁ ହିଁ ବଦଳାଇ ଦେଇଛି। ଏବେ କହ, ତୁ ଏ 3ଟା ଭିତରୁ ତୁ ନିଜେ କେଉଁଠି? ଗାଜର ପରି ଟାଣ ଥିବୁ ଅଥଚ ବିପଦ ଆସିଲେ ଦୁର୍ବଳ ହେଇଯିବୁ, ନା ଅଣ୍ଡା ପରି ଭିତରର ସବୁ କୋମଳତାକୁ ହରାଇ ବସିବୁ ଟିକିଏ ବିପଦ ଆସିଲେ, ନା କଫି ମଞ୍ଜି ପରି ସେହି ଦୁର୍ଯୋଗକୁ ହିଁ ସୁଯୋଗରେ ତୁ ରୂପାନ୍ତରିତ କରିଦେବୁ? ତୁ ଯଦି କଫି ମଞ୍ଜି ପରି ହେବୁ, ତାହେଲେ ତୋର ସବୁଠୁ କଠିନ ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ସବୁଠୁ ଉଲ୍ଲେଖନୀୟ ହୋଇଯିବ। ତୁ ଗୋଟିଏ ସ୍ତରରୁ ଅଧିକ ଉଚ୍ଚତର ଓ ମହତ୍ତର ସ୍ତରକୁ ଉତ୍ତୀର୍ଣ୍ଣ ହୋଇଯିବୁ। ମନେ ରଖିବୁ ଝିଅ, ଯେଉଁ ମଣିଷମାନେ ସୁଖୀ ଦିଶୁଛନ୍ତି ସେମାନଙ୍କର ସମସ୍ୟା ନାହିଁ ବୋଲି ସେମାନେ ସେମିତି ଦିଶୁନାହାନ୍ତି, ବରଂ ସବୁ ପ୍ରକାର ଜଟିଳ ପରିସ୍ଥିତି ସତ୍ତ୍ୱେ ସେମିତି ଖୁସି ରହିପାରୁଛନ୍ତି। ଝିଅ ଚୁପଚାପ ଶୁଣୁଥିଲା ମାଙ୍କ କଥା। ଧୀରେ ଧୀରେ ତା ମୁହଁରୁ ଦୁଃଖ ଓ ବିଷାଦର ଛାଇ ଦୂର ହୋଇଯାଉଥିଲା।